କୂଳ ଲଙ୍ଘୁଛି ସମୁଦ୍ର, ଧୀରେ ଧୀରେ ଗାଁ ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ସମୁଦ୍ର ଆରେ ଲୀନ ହେବାକୁ ବସିଛି ଚାରି ଗାଁ। ସମୁଦ୍ରର କରାଳ ରୂପ ଦେଖି ଗ୍ରାମବାସୀ ଭୟଭୀତ। ଏ ଦୃଶ୍ୟ ହେଉଛି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତାର ରାମଚଣ୍ଡି ମୁହାଣ ନିକଟର। ଏଠାରେ ଭୟଙ୍କର ହେବାରେ ଲାଗିଛି ସମୁଦ୍ର, ଧୀରେ ଧୀରେ ଗାଁ ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ରାମଚଣ୍ଡି ଠାରେ ଲୋଟସ୍ ରିସର୍ଟ ସାମ୍ନାରେ ନୂଆ ଏକ ମୁହାଣ ଖୋଲିବାରୁ ସମୁଦ୍ରର ଉଚ୍ଚ ଜୁଆର ଢେଉ କୂଳକୁ ମାଡ଼ ହୋଇ ରାସ୍ତାର ଅବକ୍ଷୟ ମଧ୍ୟ କରୁଛି। ଗାଁରେ ଲୁଣି ପାଣି ପଶି ସମୁଦ୍ରର ଯୋଉ ଅଶାନ୍ତ ହେଉଛି, ପାଣି ପଶି ଗାଁରେ ଗଛ ପତ୍ର ସବୁ ଲୁଣି ହେବାରେ ଗଛ ମରିଗଲାଣି, ଧାନ ଜମି ସବୁ ନଷ୍ଟ ହେଲାଣି। କୌଣସି କିଛି ସରକାର ଏହାର ପଦକ୍ଷେପ ନେଉନାହାନ୍ତି, ଅସୁବିଧାରେ ଆମେ ରହିଛୁ। ସରକାରଙ୍କ କିଛି ସାହାଯ୍ୟ ଦେଲେ ଆମେ ଉପକୃତ ହୁଅନ୍ତୁ। ସମୁଦ୍ର ଅଶାନ୍ତ ହୋଇପଡ଼ିବାରୁ ସମୁଦ୍ର କୂଳିଆ ଲୋକଙ୍କ ମନରେ ପଶିଛି ଛନକା। ସମୁଦ୍ର ପାଣି ମାଡ଼ି ଆସି ରାମଚଣ୍ଡି ଠାରେ ଥିବା ଅଗ୍ନିଶମ ବିଭାଗ ତାଲିମ କେନ୍ଦ୍ର ନଷ୍ଟ କରିଛି। ଅନ୍ୟପଟେ ଉପଜିଲ୍ଲାପାଳ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି। ସମୁଦ୍ର କୂଳିଆ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ କୌଣସି ପଦକ୍ଷେପ ନିଆଯାଇନଥିବାରୁ ସେମାନେ ଅସୁରକ୍ଷିତ ମଣୁଛନ୍ତି। ଆମେ ତ ଏଇଠି ଯେଉଁ ଆମର ଗାଁରେ ତ ବର୍ତ୍ତମାନ ଠିକନା ଖାଲକାଟା ପାଟଣା, ଇଏ ତ ଆମେ ପୁରା ଯେହେତୁ ଆମର ଏଇ ଯେଉଁ ବନ୍ୟା ଯେତିକି କ୍ଷତି ନ କରେ ଆମର ସମୁଦ୍ର ଦ୍ୱାରା ସବୁଠୁ ଅଧିକା କ୍ଷତି କରେ। ଆମେ ତ ବହୁତ ଯେଉଁ ଆମର 2018 ଗୋଟେ ଟେଣ୍ଡର ହେଇଥିଲା ଯେ ସେ କଣ୍ଟ୍ରାକ୍ଟର କାମ ନ କରିକି ଅଧା କାମ କରି ଛାଡ଼ିକିରି ଗଲା, ସେଠୁ ୱାଲ୍ ବି କରିଥିଲା, ୱାଲ୍ ବି ଭୁଷୁଡ଼ି ପଡ଼ିଛି। ଆମେ ଏଇନେ ପୁରା ଆମ ଗାଁ ଭିତରେ ବି ପାଣି ପଶୁଛି। 2018 ତିନି ଚାରି ବର୍ଷ ହେଲା ଆମ ଗାଁ ବହିର ବି ଆଉ ଧାନ ଚାଷ ହେଉନାହିଁ। ଅନ୍ୟତ୍ର ସୁରକ୍ଷିତ ସ୍ଥାନାନ୍ତର ପାଇଁ ଦାବି କରିଛନ୍ତି ସମୁଦ୍ର କୂଳିଆ ଲୋକେ। ଗତ କିଛି ଦିନ ହେଲା ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ସମୁଦ୍ରରେ କରାଳ ରୂପରେ ବର୍ତ୍ତମାନ ବିଭିନ୍ନ ଗାଁ ଗଣ୍ଡାରେ ପାଣି ପଶିବାରେ ଲାଗିଛି। ଜୁଆର ମାଡ଼ରେ ରାସ୍ତାଘାଟ ମଧ୍ୟ ଧୋଇ ହେବାରେ ଲାଗିଛି, ଯାହାକୁ ନେଇ ଏବେ ଗ୍ରାମବାସୀମାନେ ଆତଙ୍କିତ ହେବା ସହ ପର୍ଯ୍ୟଟକମାନେ ଏଠାକୁ ଆସିବାକୁ ନାକ ଟେକୁଛନ୍ତି। ହେଲେ ସରକାର କେବେ ଏହି ଗ୍ରାମବାସୀମାନଙ୍କର ଦୁଃଖ ବୁଝୁଛି, ଏଭଳି ଭାବରେ ଉକ୍ତ ଗ୍ରାମରେ ପାଣି ନ ପଶିପାରିବ ତାର ସ୍ଥାୟୀ ସମାଧାନ କରୁଛି, ତାହାକୁ କେବଳ ଏହି ଗ୍ରାମବାସୀମାନେ ଅପେକ୍ଷା କରିଛନ୍ତି ଏବଂ ଦାବି କରିଛନ୍ତି ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସମାଧାନ କରିବା ପାଇଁ। ପୁରୀ କୋଣାର୍କରୁ ପ୍ରଶାନ୍ତ ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।